1947 ଇଣ୍ଡୋନେସିଆରେ ଯୁଦ୍ଧ ଚାଲିଥିଲା। ଡଚ୍ ସେନା ଆକାଶ ଉପରେ ନଜର ରଖିଥିଲା। ଯେକୌଣସି ବିମାନକୁ ଗୁଳି କରି ଖସାଇ ଦିଆଯାଉଥିଲା। ହେଲେ ସେହି ସମୟରେ ଜଣେ ଓଡ଼ିଆ ପାଇଲଟ ନିଜ ବିମାନ ନେଇ ମୃତ୍ୟୁ ଭିତରକୁ ପଶୁଥିଲେ। ତାଙ୍କ ନାଁ ବିଜୁ ପଟ୍ଟନାୟକ। ମାର୍ଚ୍ଚ 5, 1916, କଟକ। ସେହି ସମୟରେ ଓଡ଼ିଶା ଆଜି ଭଳି ନଥିଲା। ଦାରିଦ୍ର୍ୟ, ବ୍ରିଟିଶ ଶାସନ ଆଉ ସଂଘର୍ଷରେ ଭରିଥିଲା। ସେହି ସମୟରେ ଜନ୍ମ ନେଲେ ବିଜୟାନନ୍ଦ ପଟ୍ଟନାୟକ, ଯିଏ ପରେ ସମଗ୍ର ଦୁନିଆରେ ବିଜୁ ପଟ୍ଟନାୟକ ନାମରେ ପରିଚିତ ହେଲେ। ତାଙ୍କ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଜଣେ ଜାତୀୟତାବାଦୀ ଚିନ୍ତାଧାରାର ମଣିଷ ଥିଲେ। ଘରର ପରିବେଶ ବି ଦେଶପ୍ରେମର ଛାପ ଥିଲା। ଛୋଟବେଳୁ ବିଜୁଙ୍କ ଚିନ୍ତାଧାରା ଅଲଗା ଥିଲା। ସେ ସାଧାରଣ ଜୀବନଯାପନ ଚାହୁଁନଥିଲେ। ତାଙ୍କୁ ଟାଣୁଥିଲା ଆକାଶ। ସେହି ସମୟରେ ଏରୋପ୍ଲେନ୍ ଦେଖିବାଟା ହିଁ ବଡ଼ କଥା ଥିଲା। ହେଲେ ବିଜୁ ସ୍ୱପ୍ନ ଦେଖୁଥିଲେ, ଦିନେ ସେ ବିମାନ ଉଡ଼ାଇବେ। ଆଉ ଏହି ସ୍ୱପ୍ନ ଧୀରେ ଧୀରେ ସତ ହେବାକୁ ଲାଗିଲା। ଧୀରେ ଧୀରେ ବିଜୁଙ୍କ ଜୀବନ ଆକାଶ ସହ ଯୋଡ଼ି ହୋଇଯାଇଥିଲା। ସେ ପାଇଲଟ ଟ୍ରେନିଂ ନେଇ ବ୍ରିଟିଶ ଇଣ୍ଡିଆର ଆଭିଏସନ୍ ସେକ୍ଟରରେ ଯୋଗ ଦେଲେ। ସେହି ସମୟରେ ପାଇଲଟ ହେବା ଆଜି ଭଳି ସହଜ ନଥିଲା। ମଡର୍ଣ୍ଣ ଟେକ୍ନୋଲୋଜି ନଥିଲା, ଆଡଭାନ୍ସ ନାଭିଗେସନ ସିଷ୍ଟମ ନଥିଲା, ୱେଦର ପ୍ରେଡିକ୍ସନ୍ ବି ବହୁତ କମ୍ ଥିଲା। ଆକାଶରେ ଗୋଟାଏ ଭୁଲ ମାନେ ମୃତ୍ୟୁ ନିଶ୍ଚିତ। ହେଲେ ବିଜୁଙ୍କ ପାଇଁ ରିସ୍କ କିଛି ନୂଆ କଥା ନଥିଲା। ସେ ଡିଫିକଲ୍ଟ ରୁଟ୍ସରେ ଫ୍ଲାଇଟ୍ ଉଡ଼ାଉଥିଲେ, ଖରାପ ୱେଦର ଭିତରେ ଯାଉଥିଲେ ଆଉ ଡେଞ୍ଜରସ୍ ଲ୍ୟାଣ୍ଡିଂ ପାଇଁ ପରିଚିତ ହେଉଥିଲେ। ଧୀରେ ଧୀରେ ଆଭିଏସନ୍ ୱାର୍ଲଡରେ ତାଙ୍କ ରେପୁଟେସନ୍ ଗଢ଼ି ଉଠୁଥିଲା। ଲୋକେ କହୁଥିଲେ, ଏଇ ମଣିଷ କେବଳ ପାଇଲଟ ନୁହେଁ, ଏ ଜଣେ ଫିୟରଲେସ୍। ତାପରେ ସମଗ୍ର ଦୁନିଆକୁ ଦୋହଲାଇ ଦେଇଥିବା ଯୁଦ୍ଧ ଆରମ୍ଭ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ। ୟୁରୋପରୁ ଏସିଆ ପର୍ଯ୍ୟନ୍ତ ଚାରିଆଡ଼େ କେବଳ ଯୁଦ୍ଧ। ଆକାଶରେ ଫାଇଟର ଏୟାରକ୍ରାଫ୍ଟ, ସମୁଦ୍ରରେ ୱାରସିପ୍ ଆଉ ତଳେ ହଜାର ହଜାର ମୃତଦେହ। ଏହି ସମୟରେ ବିଜୁ ପଟ୍ଟନାୟକ ଅନେକ ରିସ୍କି ଏୟାର ମିଶନରେ ଯୋଗ ଦେଇଥିଲେ। କଠିନ ୱେଦର, ଏନିମି କଣ୍ଟ୍ରୋଲ ଜୋନ୍ ଆଉ ଏମର୍ଜେନ୍ସି ସପ୍ଲାଏ ଅପରେସନ୍। ହେଲେ ବିଜୁ କେବଳ ପାଇଲଟ ନଥିଲେ, ତାଙ୍କ ଭିତରେ ଜଣେ ଫ୍ରିଡମ୍ ଫାଇଟର ବି ବଞ୍ଚିଥିଲେ। ରିପୋର୍ଟସ ଅନୁସାରେ ବିଜୁ ଅନେକ ଫ୍ରିଡମ୍ ଆକ୍ଟିଭିଷ୍ଟଙ୍କୁ ସିକ୍ରେଟଲି ଟ୍ରାନ୍ସପୋର୍ଟ କରିବାରେ ସାହାଯ୍ୟ କରୁଥିଲେ। କେବେ ଡକୁମେଣ୍ଟସ୍, କେବେ ସିକ୍ରେଟ୍ ମେସେଜେସ୍ ଆଉ କେବେ ଅଣ୍ଡରଗ୍ରାଉଣ୍ଡ ଲିଡର୍ସ। 1942ର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ବିଜୁ ପଟ୍ଟନାୟକ ମୁଭମେଣ୍ଟକୁ ସପୋର୍ଟ କରିଥିଲେ। ଏହି କାରଣରୁ ବ୍ରିଟିଶ ଅଥରିଟି ତାଙ୍କୁ ଆରେଷ୍ଟ ବି କରିଥିଲେ। 1947 ଇଣ୍ଡୋନେସିଆ ଡଚ୍ ରୁଲ୍ ବିରୋଧରେ ଇଣ୍ଡିପେଣ୍ଡେନ୍ସ ଫାଇଟ୍ କରୁଥିଲା। ସିଚୁଏସନ୍ ଏତେ ଡେଞ୍ଜରସ୍ ଥିଲା ଯେ ସେଠାକୁ ବିମାନ ନେଇଯିବା ମାନେ ସୁଇସାଇଡ୍ ମିଶନ। ଇଣ୍ଡିଆର ଲିଡର୍ସ ଚାହୁଁଥିଲେ ଇଣ୍ଡୋନେସିଆର ଫ୍ରିଡମ୍ ଲିଡର୍ସକୁ ରେସ୍କ୍ୟୁ କରିବାକୁ। ଆଉ ସେହି ଡେଞ୍ଜରସ୍ ମିଶନ ପାଇଁ ଜଣେ ମଣିଷଙ୍କୁ ଚୟନ କରାଗଲା, ବିଜୁ ପଟ୍ଟନାୟକ, ଆମ ବିଜୁ ବାବୁ। ସେହି ମିଶନରେ ବିଜୁଙ୍କୁ ଡଚ୍ କଣ୍ଟ୍ରୋଲ ଏୟାର ସ୍ପେସ୍ ଭିତରକୁ ପଶିବାକୁ ଥିଲା। ଯେକୌଣସି ମୁହୂର୍ତ୍ତରେ ତାଙ୍କ ବିମାନ ଉପରକୁ ଆଟାକ୍ ହେଇପାରୁଥିଲା। ହେଲେ ବିଜୁ ରହିଲେନି। ସେ ବିମାନ ନେଇ ସିଧା ୱାର୍ ଜୋନ୍ ଭିତରକୁ ପଶିଗଲେ ଆଉ ସଫଳ ଭାବେ ଇଣ୍ଡୋନେସିଆର ଫ୍ରିଡମ୍ ଲିଡର୍ସକୁ ରେସ୍କ୍ୟୁ କରି ସୁରକ୍ଷିତ ଭାବେ ଭାରତ ଆଣିଲେ। ହେଲେ ଏହା ଥିଲା କେବଳ ଆରମ୍ଭ। ଏହି ଫିୟରଲେସ୍ ପାଇଲଟର କାହାଣୀ ଏଠି ଶେଷ ହୋଇନଥିଲା। ଆଗକୁ ଏହି ମଣିଷ କାଶ୍ମୀର ଯୁଦ୍ଧରେ ସେନା ପହଞ୍ଚାଇବେ, ପାରାଦୀପ ପୋର୍ଟ ଭଳି ବଡ଼ ସ୍ୱପ୍ନ ଗଢ଼ିବେ ଆଉ ଓଡ଼ିଶାର ପଲିଟିକ୍ସକୁ ସବୁଦିନ ପାଇଁ ବଦଳାଇ ଦେବେ। ପାର୍ଟ ଟୁରେ ଜଣେ ପାଇଲଟ କିପରି ବିଜୁ ବାବୁ ହେଲେ, ସେହି କାହାଣୀ। ମୁଁ ବରୁଣ, ଦ ଓଡ଼ିଆ ଭଏସ୍ ବକ୍ସ ପାଇଁ। ଜୟ ଜଗନ୍ନାଥ।